ଭଲ ପାଇବା ପାଇଁ ଲୋଡ଼ା ପଡ଼ିଥାଏ ଦୁଇଟି ହୃଦୟ, ଦୁଇଟି ମନ ଆଉ ଦୁଇଟି ଆତ୍ମା। ସେ ଦେଖେ ନାହିଁ ଜାତି ଧର୍ମ, ସେ ଦେଖେ ନାହିଁ ଧନୀ କି ଗରିବ, କେବଳ ଖୋଜୁଥାଏ ଗୋଟିଏ ସୁନ୍ଦର ହୃଦୟ। ଯିଏ ମନକୁ ବୁଝିପାରୁଥିବ, ତୁମ ହସ ପଛରେ ଲୁଚି ରହିଥିବା ସେ ଲୁହକୁ ଚିହ୍ନି ପାରୁଥିବ, ଆଉ ତୁମ ନିରବତା ପଛରେ ଥିବା ସେ ଯନ୍ତ୍ରଣାକୁ ସେ ବୁଝିପାରୁଥିବ। ପରିସ୍ଥିତିକୁ ନେଇ ସେ ତୁମ ପାଖରେ ପହଞ୍ଚି ନ ପାରୁ ପଛେ, ଯେତେ ଦୂରରେ ଥିଲେ ବି ସେ ତୁମ ସହିତ ସବୁ ସମୟରେ ରହିଥିବ। ଏଇ ଯେମିତି ଆଜି ବବ୍ଲି ନିଜ ମନର ମଣିଷ କଥା ବୁଝିବା ପାଇଁ ତା ପାଖରେ ନ ରହିଲେ ବି ତା'ର ସବୁ ପରିସ୍ଥିତିକୁ ଅନୁଭବ କରିପାରୁଛି। କିନ୍ତୁ ବଣ୍ଟିର ବାପା କ'ଣ ନିଜ ସ୍ୱାଭିମାନ ପାଇଁ ବବ୍ଲିକୁ ନିଜ ଘରର ବହୁ ଭାବରେ ସ୍ୱୀକାର କରିବାକୁ ରାଜି ହେବେ ନାହିଁ? ଏତେ ଦିନରୁ ଯେଉଁ ଝିଅ ତାଙ୍କ ପୁଅ ପାଇଁ ସବୁକିଛି ଛାଡ଼ି ଚାଲି ଆସିଥିଲା, ସେ ଝିଅକୁ କ'ଣ ବଣ୍ଟିର ବାପା ବୋହୂ ବୋଲି ସ୍ୱୀକାର କରିଦେବେ? ନା ସାମାନ୍ୟ ଜାତି ଧର୍ମ ପାଇଁ ଏ ସମ୍ପର୍କ ଅଧୁରା ରହିଯିବ? ଜାଣିବା ପାଇଁ ଆସୁନ୍ ଦେଖିବା ଆଜିର ଏଇ ଅଧ୍ୟାୟ। ଅଙ୍କଲ ପ୍ଲିଜ ମୋତେ ଥରେ ବଣ୍ଟିଙ୍କ ସହ ଦେଖା ହେବାକୁ ଦିଅନ୍ତୁ। ମୁଁ ସତ କହୁଛି, ଏ ଜାଗାରୁ ଚାଲିଯିବି, ଆଉ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ତାଙ୍କ ବିନା ଗୋଟେ ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ବହୁତ କଷ୍ଟ ହେଇଯାଉଛି। ତୋରେଣୀ ନାଟକ ଦେଖି ମୁଁ ବୁଝିପାରୁନି, ତୋତେ ଆଉ କ'ଣ କହିବି? ସତରେ ଅଙ୍କଲ ମୁଁ ଏ ଜାଗାରୁ ଚାଲିଯିବି। ହଉ ଠିକ୍ ଅଛି, ସେ ଏବେ ଶୋଇଛି, ତୁ ଏବେ ଯାଇ ତାକୁ ଦେଖା କରିଦେଇ ଆସ। ଥ୍ୟାଙ୍କ ୟୁ ଅଙ୍କଲ। ବଣ୍ଟି, ଆଜି ମୁଁ ତମ ପାଖରୁ ସବୁଦିନ ପାଇଁ ଦୂରକୁ ଚାଲିଯାଉଛି। ଦିନ ଥିଲା ମୁଁ ତମ ହାତ ଧରି ସାରା ଦୁନିଆ ଚାଲିବାର ସ୍ୱପ୍ନ ଦେଖୁଥିଲି, ହେଲେ ଆଜି ତମକୁ ଟିକେ ଦେଖିବା ପାଇଁ ବି ମୋ ପାଇଁ ଅନେକ କଷ୍ଟ ହେଇଯାଉଛି। ମୁଁ ଜାଣିଛି ତମକୁ ମୋ ବିନା ବଞ୍ଚିବାଟା କଷ୍ଟ ହେବ, କିନ୍ତୁ କିଛି ଦିନ ପରେ ସବୁ ଠିକ୍ ହେଇଯିବ, ଆଉ ଏ ବବ୍ଲି ବି ତମ ମନରୁ ବାହାରିଯିବ। ମୁଁ ଆସୁଛି ଅଙ୍କଲ, ବଣ୍ଟିଙ୍କର କେୟାର ନେବେ। ବାପା ବାପା। ହଁ ବାପା କହ, କ'ଣ ହେଲା? ପ୍ଲିଜ ବାପା ତମେ ସତ କୁହ, ମୋ ବବ୍ଲି ଏବେ ମୋ ପାଖକୁ ଆସିଥିଲା ନା? କାହିଁ ନାହିଁ ତ। ପ୍ଲିଜ ବାପା ତମେ ସତ କୁହ। ଆରେ ମୁଁ ତତେ ମିଛ କାହିଁ କହିବି, ସେ ଝିଅ ତ କେବେଠାରୁ ଏ ଜାଗା ସେଠି ଚାଲିଗଲାଣି। ବାପା ପ୍ଲିଜ ତମେ ମୋର ଗୋଟେ କଥା ରଖିବ। ହଁ ବାବା କହ। ତମେ ସେଦିନ କହିଥିଲ ନା ମୋ ହୋସ୍ ଫେରେଇ ଆଣିବା ପାଇଁ ତମେ ବବ୍ଲିକୁ ଡାକି ଆଣିଥିଲ। ହଁ ହେଲେ କ'ଣ ହେଲା? ଏବେ ଆଉ ଥରେ ତାକୁ ମୋ ପାଇଁ ଆଣିଦିଅ ବାପା, ମୁଁ ତା ବିନା ବଞ୍ଚିପାରିବିନି। ହେଲେ ହେଲେ କ'ଣ ବାପା, ତମେ କ'ଣ ଚାହୁଁନ ତମ ପୁଅ ଖୁସିରେ ରହୁ ବୋଲି? ମୁଁ ସତ କହୁଛି ବାପା, ତାକୁ ନ ପାଇଲେ ମୁଁ ମରିଯିବି। ନା ବାବା ତୁ ସେମିତି କହନି, ହେଲେ ସେ ଝିଅର ଜାତି କୁଳ କ'ଣ, ଆଉ ଆମେ କ'ଣ, ସେ କଥା ତ ଟିକେ ଚିନ୍ତା କର। ବାପା ତମେ ଏକଥା କେମିତି କହୁଛ, ଯେତେବେଳେ ମୁଁ କୁମାରେ ଥିଲି ଆଉ ସେ ଝିଅ ଆସି ମୋର ସେବା କରୁଥିଲା, ସେତେବେଳେ କ'ଣ ତା ଜାତି ନଥିଲା? ଆଉ ଆଜି ମୁଁ ଭଲ ହେଇଗଲା ପରେ ତମେ ସେ ବବ୍ଲିକୁ କେମିତି ଗ୍ରହଣ କରିବାକୁ ମନା କରିଦେଉଛ? ସେ କଥା ଅଲଗା ଥିଲା, ଆଉ ଏବେର ସମୟ ଅଲଗା। ନାହିଁ ବାପା କିଛି ବି ଅଲଗା ନୁହେଁ, ମୋ ଜୀବନରେ ବବ୍ଲିକୁ ଛାଡ଼ିଦେଲେ ଆଉ କାହାକୁ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରିବିନି। ଯଦି ତମେ ମୋ ବବ୍ଲିକୁ ଆଣି ନଦିଅ ତାହେଲେ ମୁଁ ମରିଯିବି। ହଉ ତୁ ରହ, ମୁଁ ଦେଖୁଛି। ସତରେ ମୁଁ ଏତେ ବଡ଼ ସ୍ୱାର୍ଥପର କେମିତି ହେଇଗଲି, ଯେଉଁ ଝିଅ ନିଜ ପରିବାରକୁ ଦୂର କରି କେବଳ ମୋ ପୁଅ ପାଇଁ ଅପେକ୍ଷା କରି ବସିଥିଲା, ଆଜି ସେ ଝିଅକୁ ମୁଁ କେମିତି ଜାଗାରୁ ବାହାର କରିଦେଲି। ମୋର କାମ ପାଇଁ ମୋତେ ଭଗବାନ କେବେ ବି କ୍ଷମା କରିବେନି। ମୁଁ ବବ୍ଲିକୁ ମୋ ଘରର ବୋହୂ କରିବା ପାଇଁ ରାଜି, ସେ ହୁଏତ ବେଶୀ ଦୂର ଯାଇନଥିବ, ମୁଁ ନିଜେ ଯାଉଛି ତାକୁ ଡାକି ଆଣିବି। ଆଜି ବଣ୍ଟିଙ୍କ ପାଖରୁ ଆସିବା ପରେ ମୋତେ ଆଉ ଘରକୁ ଫେରିବାକୁ ଇଚ୍ଛା ନାହିଁ, ଭାବୁଛି ମୁଁ ମୋ ଜୀବନକୁ ଏଇଠି ଶେଷ କରିଦେବି, ହେଲେ ଆଉ ଘରକୁ ଫେରିବିନି। ଇଏ କ'ଣ ବୋଉର କଲ୍? ହ୍ୟାଲୋ ହ୍ୟାଲୋ ବବ୍ଲି। ହଁ ବୋଉ କହ। ମୁଁ କ'ଣ ଶୁଣିଲି ସେ ବଣ୍ଟିର ହୋସ୍ ଫେରି ଆସିଛି। ହଁ ବୋଉ ସେ ଭଲ ହେଇଗଲେଣି। ହଉ ତାହେଲେ ତୁ ସେଇଠି ଅପେକ୍ଷା କର, ମୁଁ ଏବେ ଯାଉଛି ତତେ ଘରକୁ ନେଇ ଆସିବି। ନାଇଁ ବୋଉ ନିଜେ ଚାଲିଯିବି। ତୁ କ'ଣ ଏବେ ବି ମୋତେ ଭୁଲ ବୁଝୁଛୁ? ନା ବୋଉ ସେମିତି କଥା ନୁହେଁ, ମୁଁ ନିଜେ ଚାଲିଯିବି। ନାଇଁ ମା ଚାଲିକି ଆସିବା ଦରକାର ନାହିଁ, ତୁ ଅପେକ୍ଷା କର ମୁଁ ବାହାରିଲି। ବୋଉ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିଦେବାଟା ଠିକ୍ ହବ।
ବବ୍ଲି ଏତେ ଜଲ୍ଦି କୁଆଡ଼େ ପଳେଇଲା? ମୁଁ କେତେବେଳେ ଖୋଜୁଛି ହେଲେ ତାକୁ ପାଉନି। ଆରେ ସେଇଠି ତ ବବ୍ଲି ବସିଛି, ମୁଁ ନିଜେ ଯାଉଛି ତାକୁ ଡାକି ଆଣିବି। ବବ୍ଲି ଆସ୍ମା ଘରକୁ ଯିବା। ବବ୍ଲି ବବ୍ଲି ଟିକେ ଶୁଣ ବବ୍ଲି। ବୋଉ ଟିକେ ରହ, ମୋତେ କିଏ ଡାକୁଛନ୍ତି। ହଁ ଅଙ୍କଲ କୁହନ୍ତୁ। ବବ୍ଲି ତୁ ମୋ ସହ ହସ୍ପିଟାଲ ଆସ। ହସ୍ପିଟାଲ କ'ଣ କିଛି ଅସୁବିଧା ହେଇଛି କି? ନାଇଁ ବବ୍ଲି, ମୁଁ ତୋତେ ମୋ ଘରର ବୋହୁ କରିବାକୁ ଚାହେଁ, ତୁ ମୋ ସହ ଚାଲ। କ'ଣ କହିଲେ ଆପଣ, ବବ୍ଲିକୁ ଆପଣ ବୋହୁ କରିବେ? ହଁ ମୁଁ ତାକୁ ମୋ ବୋହୁ କରିବାକୁ ଚାହୁଁଛି। ହେଲେ ଏ କଥା ସମ୍ଭବ ନୁହେଁ, ବବ୍ଲି କେବେ ବି ତୁମ ଘରକୁ ବୋହୁ ହୋଇ ଯାଇପାରିବନି। ଏ କେମିତିକା ପରିସ୍ଥିତିରେ ଆଜି ବବ୍ଲି ପଡ଼ିଯାଇଛି। ସବୁବେଳେ ସବୁ ସମୟରେ ସେ ଯେଉଁ ବଣ୍ଟିକୁ ନିଜର କରିବାର ସ୍ୱପ୍ନ ଦେଖୁଥିଲା, ଯାହାକୁ ନେଇ ସେ ନିଜ ସଂସାର ଗଢ଼ିବାର ରାସ୍ତା ଖୋଜୁଥିଲା, ଆଜି ସେ ବଣ୍ଟିକୁ ବାହାହେବା ପାଇଁ ତା ବାପା ରାଜି ହୋଇଯାଇଛନ୍ତି। କିନ୍ତୁ ଏପଟେ ବବ୍ଲିର ପରିବାର ଲୋକେ ତା ପାଇଁ ଅନ୍ୟ ଏକ ଜାଗାରେ ବାହାଘର ଠିକ୍ କରିଦେଇଛନ୍ତି। କ'ଣ କରିବ ଏବେ ସିଏ? ଏ କାହାଣୀ ଆଗକୁ କେଉଁ ପରିସ୍ଥିତିରେ ନେଇ ଏ ସମ୍ପର୍କକୁ ଠିଆ କରିବ, ବାସ୍ ତାର ଅପେକ୍ଷା। ସତରେ କ'ଣ ବବ୍ଲି ଆଉ କାହାର ହାତ ଧରି ଶାଶୁଘରକୁ ଚାଲିଯିବ? ସେସବୁ ପ୍ରଶ୍ନର ଉତ୍ତର ନେଇ ଆମେ ପୁଣି ଥରେ ଆସିବୁ ଆଉ ଏକ ନୂଆ ଅଧ୍ୟାୟ ସହିତ ଠିକ୍ ଏହି ସମୟରେ।